ମୁଁ ଆଜି ନେଇ ଆସିଛି ମସଲା ଭାତ। ଏଇ ରେସିପିଟି କେମିତି ବନେଇବା ଜାଣିବା ଏଇ ଭିଡ଼ିଓରୁ। ଆସନ୍ତୁ ଦେଖିବା। ସଂଯୁକ୍ତା ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବର୍ତ୍ତମାନ ମୁଁ ନେଇଗଲି ଏଠି କିଛି ସୋୟାବିନ୍ ବଡ଼ି। ତାପରେ ଦେଲି କରେଇରେ ପାଣି। ସୋୟାବିନ୍ ବଡ଼ିକୁ ତା ଦେହରେ ଦେଇଦେବା, ପାଣି ଦିହରେ ତାକୁ ଟିକେ ସିଝେଇବା ପାଇଁ। ତାପରେ ସେଥିରେ ଦେଇଦେବା କିଛି ଲୁଣ। ତାପରେ ତାକୁ ଘୋଡ଼େଇ ଦେବା। ସୋୟାବିନ୍ ବଡ଼ିଟି ଟିକେ ସିଝିଗଲା ପରେ, ବର୍ତ୍ତମାନ ହେଇଗଲାଣି, ତାକୁ ବାହାର କରିଦେବା। ସୋୟାବିନ୍ ବଡ଼ି ଗୁଡ଼ିକ ବାହାର କରିନେବା। ତାପରେ ତା ଦେହରେ ତାକୁ ନେଇଯିବା, ତା ଦେହରେ ଦେଇଦେବା ଥଣ୍ଡା ପାଣି। ସେ ଟିକେ ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବା। ତାପରେ ମୁଁ ଏଠି ନେଇଯାଇଛି କିଛି ବାଦାମ। ତାକୁ କରେଇରେ ଦେଇ ତାକୁ ଭାଜିଦେବା। ବାଦାମ ଗୁଡ଼ିକ ଭାଜିବା। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ବର୍ତ୍ତମାନ ବାଦାମଟି ଆମର ହେଇ ଆସିଲାଣି। ବର୍ତ୍ତମାନ ବାଦାମ ଗୁଡ଼ିକ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ବାଦାମକୁ ବର୍ତ୍ତମାନ ତାପରେ ନେଇଯିବା, ସୋୟାବିନ୍ ବଡ଼ିକୁ ଚୁପୁଡ଼ିକି ବାହାର କରିଦେବା। ତ ସୋୟାବିନ୍ ବଡ଼ି ସବୁ ବାହାର କରିନେଲି। ବର୍ତ୍ତମାନ ସେ ବଡ଼ି ଗୁଡ଼ିକୁ ଟିକେ ଛୋଟ ଛୋଟ କରିଦେବା। ହାତରେ ଛିଡ଼େଇକି ତାକୁ ଟିକେ ଛୋଟ ଛୋଟ କରିଦେବା। ତାପରେ ଦେଇଦେବା ସେଥିରେ ଲୁଣ। ତାପରେ ଦେଇଦେବା ସେଥିରେ ଟିକେ ହଳଦୀ ଗୁଣ୍ଡ। ତାପରେ ସେଥିରେ ଦେଇଦେବା ଟିକେ ଲଙ୍କା ଗୁଣ୍ଡ। ତାପରେ ତାକୁ ସବୁ ଭଲସେ ଗୋଳେଇ ଦେବା। ତାପରେ ମୁଁ ଏଠି ରଖିଛି ଗୋଟେ ବଡ଼ ସାଇଜ୍ ଟମାଟୋ, କିଛି କ୍ୟାପ୍ସିକମ୍, ଗୋଟେ ପିଆଜ, କିଛି ଭେରସୁଙ୍ଗା ପତ୍ର। ତାପରେ ରଖିଛି ଏଠି ବନେଇକି କିଛି ଅରୁଆ ଭାତ। ତାପରେ ବାଦାମରୁ ଚୋପାଟାକୁ ଛଡ଼େଇକିରି ନେଇ ଆସିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ବାଦାମରୁ ଚୋପା ଛଡ଼େଇକି ନେଇ ଆସିଛି। କରେଇରେ ଦେଇଦେବା ତେଲ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ଦେଇଦେବା ଆମର ସୋୟା ବଡ଼ି। ସୋୟା ବଡ଼ିକୁ ତାକୁ ଦେଇକି ତାକୁ ଟିକେ ଭାଜିବା ଲାଲ ହେଲା ପର୍ଯ୍ୟନ୍ତ। ତାକୁ ଏପଟ ସେପଟ ଗୋଳେଇକିରି ତାକୁ ଭାଜିବା। ଏଇ ଡିଶ୍ଟିରେ ଆପଣଙ୍କୁ କୌଣସି ପ୍ରକାରର ତରକାରୀର ଆବଶ୍ୟକତା ପଡ଼ିବ ନାହିଁ। ଇଏ ହେଉଛି ମହାରାଷ୍ଟ୍ରର ଗୋଟିଏ ସୁନ୍ଦର ଡିଶ୍ ମସଲା। ବର୍ତ୍ତମାନ ତ ସୋୟାବିନ୍ ଗୁଡ଼ିକ ହେଇଗଲାଣି, ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ଦେଇଦେବା ସେଇ କରେଇରେ ତେଲ। ତେଲ ଟିକେ ଗରମ ହେଲା ପରେ ଦେଇଦେବା ସେଥିରେ ଗୋଟା ଜିରା, ତାପରେ 2ଟା ଶୁଖିଲା ଲଙ୍କା। ଜିରା ଫୁଟିଗଲା ପରେ ସେଥିରେ ଦେଇଦେବା ଆମର କାଟି ରଖିଥିବା ପିଆଜ। ପିଆଜ ଟିକେ ଇଏ କଲା ପରେ, ଭାଜିଲା ପରେ ସେଥିରେ ଦେଇଦେବା, ପିଆଜକୁ ଟିକେ ଭାଜିଦେବା। ତାପରେ ସେଥିରେ ଦେଇଦେବା ଆମର ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ର ପ୍ରଥମରୁ ଦେଇଦେଲେ ଭେରସୁଙ୍ଗା ପତ୍ରଟା ପୋଡ଼ିଯାଏ ଗରମ ତେଲରେ, ସେଥିପାଇଁ ମୁଁ ପିଆଜ ପରେ ଦେଇଛି। ତାକୁ ଟିକେ ଭଲସେ ଭାଜିବା ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ପିଆଜଟି ତ ଆମର ଭାଜି ହେଉଛି। ଭିଡ଼ିଓଟିକୁ ଘରେ ନିଶ୍ଚୟ ଥରେ ବନାନ୍ତୁ, ଏ ରେସିପିଟି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ବର୍ତ୍ତମାନ ପିଆଜ ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ସେଥିରେ ଦେଇଦେବା କାଟି ରଖିଥିବା କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ଗୋଟେ ମିନିଟ୍ ତାକୁ ଭାଜିବା। କ୍ୟାପ୍ସିକମ୍ ଦେଇଦେଲେ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏ ରେସିପିଟି ହେଉଛି ମହାରାଷ୍ଟ୍ରର। ଏ ରେସିପିଟିକୁ ଥରେ ନିଶ୍ଚୟ ଘରେ ବନାନ୍ତୁ। କ୍ୟାପ୍ସିକମ୍ ତ ହେଇଗଲାଣି। ବର୍ତ୍ତମାନ ଦେଇଦେବା ସେଥିରେ କାଟି ରଖିଥିବା ଟମାଟୋ। ଟମାଟୋକୁ ଟିକେ ଭଲସେ ଭାଜିବା। ଏଇ ରେସିପିଟିରେ ଆପଣଙ୍କର କୌଣସି ପ୍ରକାରର ତରକାରୀର ଆବଶ୍ୟକତା ପଡ଼ିବ ନାହିଁ। ବର୍ତ୍ତମାନ ସେଥିରେ ଆମେ ଦେଇଦେବା ହଳଦୀ ଗୁଣ୍ଡ। ତାପରେ ଦେଇଦେବା ଅଳ୍ପ ରାଗ ଲଙ୍କା ଗୁଣ୍ଡ। ତାପରେ ତାକୁ ଭାଜିବା। ଟମାଟୋଟି ଆମର ଭଲସେ ସିଝିଲା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ତାପରେ ତାକୁ ଆହୁରି କଷେଇବା। ଟମାଟୋଟି ଆମର ଭଲସେ ମିଶିଲା ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ତାପରେ ଦେଖିବା ଟମାଟୋଟା ଆମର ହେଲାଣି ନା ନାହିଁ, ନହେଲେ ତଳୁ ଲାଗିଯାଇପାରେ। ଟମାଟୋଟି ଆମର ବର୍ତ୍ତମାନ ସିଝିନି, ଟାଣ ଅଛି। ତାକୁ ଆଉ ଟିକେ ଆମେ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖିବା, ଦେଖନ୍ତୁ, ଆମର ଟମାଟୋଟି ଭଲସେ ସିଝି ବି ଆସିଲାଣି। ତାକୁ ଆଉ ଟିକେ କଷେଇକି ତାକୁ ଭଲସେ ମିଶାଇ ଦେବା ଟିକେ। ତାପରେ ଦେଇଦେବା ସେଥିରେ ଭାଜି ରଖିଥିବା ବାଦାମ। ତାକୁ ଟିକେ କଷେଇ ଦେବା। ବର୍ତ୍ତମାନ ବାଦାମ ଦେଇଦେଲେ। ବର୍ତ୍ତମାନ ଦେଇଦେବା ସେଥିରେ ଭାଜି ରଖିଥିବା ସୋୟା ବଡ଼ି। ତାକୁ ଟିକେ ଭଲରେ କଷେଇବା। ଏଇ ରେସିପିଟିକୁ ଘରେ ଥରେ ନିହାତି ବନାନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାପରେ ଦେଇଦେବା ସେଥିରେ କାଶ୍ମୀର ଲଙ୍କା ଗୁଣ୍ଡ। ତାପରେ ତାକୁ ପୁଣି କଷେଇବା। ଭିଡ଼ିଓଟିକୁ ନିହାତି ଯଦି ଭଲ ଲାଗୁଥାଏ, ତେବେ ଲାଇକ୍ କମେଣ୍ଟ ନିହାତି କରନ୍ତୁ। ତାପରେ ସେଥିରେ ଆମେ ଦେଇଦେବା ବନେଇ ରଖିଥିବା ଅରୁଆ ଭାତ। ଭାତଟିକୁ ଦେଇ ଦେଇକି ତାପରେ ତାକୁ ଭଲସେ ପୁଣି ମିଶାଇବା। ଭାତ ତ ସବୁ ଦେଇସାରିଲି, ବର୍ତ୍ତମାନ ମସଲା ସହିତ ସେ ଭାତଟିକୁ ମିଶାଇ ଦେବା। ଆପଣ ବିରିୟାନୀ ତ ଖାଉଛନ୍ତି, ଫ୍ରାଏଡ଼୍ ରାଇସ୍ ଖାଇଛନ୍ତି, ଥରେ ଏମିତି ବନେଇକି ନିହାତି ଖାଆନ୍ତୁ, ଦେଖିବେ ୟାର ଟେଷ୍ଟ ତାଠାରୁ ବି ଆହୁରି ନିଆରା। ମେନ୍ ହେଉଛି ଚାଟ୍ ମସଲା। ବର୍ତ୍ତମାନ ସେଥିରେ ଆମେ ଦେଇଦେବା 1 ଚାମଚ ଚାଟ୍ ମସଲା। ତାପରେ ସେଥିରେ ଦେଇଦେବା କାଟି ରଖିଥିବା ଆମର ଧନିଆ ପତ୍ର। ତାପରେ ତାକୁ ଭଲସେ ମିଶାଇବା। ତାପରେ ତାକୁ ଗୋଳେଇ ଦେବା ଭଲସେ। ମୁଁ ମୋ ଭାତକୁ ଦେଖିକି ଚାଟ୍ ମସଲା ଦେଇଛି, ଆପଣ ଆପଣଙ୍କ ଭାତକୁ ଦେଖିକି ତା ହିସାବରେ ଚାଟ୍ ମସଲା ଦେବେ। ଅଧିକା କରିଥିଲେ ଅଧିକା ଦେବେ, କିନ୍ତୁ ଆର ମେନ୍ ମସଲା ହେଉଛି ଚାଟ୍ ମସଲା। ଏବେ ଆମର ପ୍ରସ୍ତୁତ ହେଇଗଲା ମସଲା ଭାତ। ଏଇ ଭାତଟିକୁ ଘରେ ନିହାତି ଥରେ ବନେଇକିରି ଖାଆନ୍ତୁ। ମୋ ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆସନ୍ତା ନୂଆ ଭିଡ଼ିଓରେ। ପୁଣି ନେଇ ଆସିବି ଆଉ ଏକ ନୂଆ ରେସିପି। ବାସ୍, ଏତିକିରେ ରହିଲି। ଜୟ ଜଗନ୍ନାଥ।